ବୁଝୁଥିଲି ଏମିତି ମୌକା ତୋ ପ୍ରେମର ଦୁନିଆର ସାଜିଲି ମାଶୁକା ତୋ ପାଖରେ ଥାଇ ଲାଗେ ଏମିତି କହି ସତେ ଆଗରୁ ଥିଲା ଆମର ରିଶ୍ତା ରିଶ୍ତା ତୋ ପ୍ରେମ ନିଶା ରଫ୍ତା ରଫ୍ତା ଝୁମେଇ ଦିଏ ରଫ୍ତା ରଫ୍ତା ମନି ଦହଜେ ରଫ୍ତା ରଫ୍ତା ଏ ମନ ଖୋଜେ ରଫ୍ତା ରଫ୍ତା। କାହାକୁ ବେଶୀ ଭଲ ପାଆନ୍ତି? ମାମା। ବାପାଙ୍କର ଛୋଟବେଳୁ ସବୁବେଳେ ବହୁତ ସପୋର୍ଟ ରହିଆସିଛି, ବହୁତ କମ୍ପିଟିସନ ନବା ଆଣିବା ସବୁ କରିବା ମୋତେ, ଯୋଉଠି ଗଲି ଷ୍ଟେଜ ଶୋ ହେଲା। ତାରିଖ ଅଛି ଛି ମାନସାଗର, ଏମିତି କ'ଣ କହିବା କଥା। ଏଥର ଷ୍ଟାର୍ଟଅପ୍ରେ କଣ୍ଠଶିଳ୍ପୀ ଜାଗୃତି ମିଶ୍ର, ଦେଖନ୍ତୁ ଶନିବାର ରାତି 8ଟାରେ କେବଳ ଅର୍ଗସ ନ୍ୟୁଜ୍ରେ। Presenting sponsor Kimji Jewelers since 1936। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।